আমি মেডিକାଲ ଅପରେସନ ପରେ ଗୋଡର ଏଭଳିଆ ଷ୍ଟାପଲର ବାଡେଇ ଦେବେ କେଭେଲି ଭାବିନି କଥା କଣ କି ଲାଷ୍ଟ ଭିଡିଓରେ ତ ଆପଣମାନଙ୍କୁ କହିଥିଲି ମୁଁ ଏମଆରଆଇ କରିଥିଲି କ୍ୟାପିଟାଲ ମେଡିକାଲରେ ଏମଆରଆଇ ରିପୋର୍ଟରେ ମୋ ଲିଗାମେଣ୍ଟ ଛିଣ୍ଡି ଯାଇଛି ବୋଲି ରିପୋର୍ଟ ଆସିଥିଲା ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି କିମ୍ସ ମେଡିକାଲରେ କାହିଁକି ନା ସେଠି ଟିକେ ଚେକଅପ୍ କରିକି ଅପରେସନ କରିବି ଆମେ ଲିଖେ କିମ୍ସ ମେଡିକାଲରେ ଚେକଅପ୍ ପରେ ମୁଁ ସାଙ୍ଗେ ସାଙ୍ଗେ ଆଡମିଟ୍ ହେଇଯାଇଥିଲି କିମ୍ସ ମେଡିକାଲର ଓପିଡି ବ୍ଲକରେ 2 ଦିନ ରହି ସାରିଲା ପରେ ମୋର ହେଇଥିଲା ସର୍ଜରୀରେ ଆଣ୍ଠୁଟା ପୁରା ସିଧା ହେଇଯାଇଥିଲା କାହିଁକି ନା ଲିଗାମେଣ୍ଟ ସର୍ଜରୀ ହେଇଥିଲା ନା ସେଥିପାଇଁ ଆଣ୍ଠୁଟା ପୁରା ମୋର ସିଧା ହେଇଯାଇଥିଲା ଓ ସିଏ ମୋତେ ଦେଇଥିଲେ ଗୋଟେ କ୍ରେପ୍ ବ୍ୟାଣ୍ଡ ଯାହାକୁ ଗୋଡରେ ବାନ୍ଧିଲେ ଗୋଡଟା ପୁରା ସୁରକ୍ଷିତ ରହିବ ଆମେ ଲିଖେ ଏତେ ସବୁ ଦୁଃଖ କଷ୍ଟ ଭିତରେ ଜଣେ ମଉସାଙ୍କର କନଫିଡେନ୍ସ ଦେଖିକି ମନ ଭିତରେ ଅଲଗା ପ୍ରକାର ଖୁସି ଲାଗୁଥାଏ କାହିଁକି ନା ସେ ମଉସା ଭାରି ମଜାକିଆ ଲୋକ ଆମେ ଲିଖେ ସର୍ଜରୀ ପରେ ସେମାନେ 3 ଦିନ ଖଣ୍ଡେ ହସ୍ପିଟାଲ ରହିଛି ନା ନାହିଁ ସାଙ୍ଗେ ସାଙ୍ଗେ ମୋତେ ଡିସଚାର୍ଜ ମିଳିଯାଇଥିଲା ଓ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଆମ ଘରକୁ ଘରେ ନିଜର ସେଲ୍ଫ ଫିଜିଓଥେରାପି କରିବାକୁ ଟିକେ ଡକ୍ଟର ମୋତେ ଆଡଭାଇସ୍ କରିଥିଲେ ଡିସଚାର୍ଜ ହେଇକି ଘରକୁ ଆସିବା 15 ଦିନ ହେଇଯାଇଥିଲା ଓ ମୁଁ ତା ଭିତରେ ଫିଜିଓଥେରାପି କରିଥିଲି 15 ଦିନ ଫିଜିଓଥେରାପି ପରେ ମୁଁ ମେଡିକାଲ ପୁଣି ଆଉଥରେ ଯାଇଥିଲି ଚେକଅପ୍ ପାଇଁ ଓ ସେଠି ମୋର ଷ୍ଟିଚ୍ ଗୁଡାକ ବାହାର କରିଦେଇଥିଲି ଷ୍ଟିଚ୍ ବାହାର କରିସାରିଲା ପରେ ଡକ୍ଟର ମୋତେ କହିଥିଲେ ଯେ ଘରେ ରେଷ୍ଟ ନେବ ଟିକେ ହାଲକା ଫିଜିଓଥେରାପି କରିବ ଓ ସ୍ୱେଲିଂ ଜାଗାରେ ଟିକେ ବରଫ ମାରିବ ସେଥିପାଇଁ ମୁଁ ଘରେ ବସି ହାଲକା ବରଫ ମାରିଲି ଓ ହାଲକା ଫିଜିଓଥେରାପି କରିଲି ଫିଜିଓଥେରାପି କଲା ଟାଇମରେ କି କଷ୍ଟ ଆଲୋ ମୋ ବୋପାଲୋ ଆମେ କେତେ ସବୁ କଷ୍ଟକୁ ନିଜେ ସହି ଆଜିର ବ୍ଲଗକୁ ଏତିକି ସାର ଦେବା ଦେଖା ହେବା ନେକ୍ସଟ ବ୍ଲଗରେ ରହିଲେ ଆଜ୍ଞା।